ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଏପ୍ରିଲ 2025 କିପରି ରହିବ। ମୀନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏପ୍ରିଲ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ବ୍ୟତୀତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ସେଥିପାଇଁ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅନ୍ତିମ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି। ତ ଏପ୍ରିଲ ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଶନି, ରାହୁ, ଶୁକ୍ର ଏବଂ ବୁଧ। ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏପ୍ରିଲ 2025ରେ। ତେବେ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ପଞ୍ଚଗ୍ରହୀ ଯୋଗ ହେଉଛି। ସୂର୍ଯ୍ୟ, ଶନି, ରାହୁ, ବୁଧ ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଏକତ୍ର ଅଛନ୍ତି। ତ ଆପଣଙ୍କୁ ଦୁଇ ତିନିଟି ଜିନିଷର ବିଶେଷ ଧ୍ୟାନ ରଖିବାର ଅଛି। ପ୍ରଥମେ ତ ଆପଣଙ୍କର ଓଭର ଥିଙ୍କିଂ କରିବା କାରଣରୁ, ମାଇଣ୍ଡକୁ ଅଧିକ ପ୍ରେସର ଦେବା କାରଣରୁ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେବ, କାରଣ ମଙ୍ଗଳଙ୍କ ଠାରୁ ରାହୁ କେନ୍ଦ୍ରରେ ଅଛନ୍ତି ଏବଂ ରାହୁଙ୍କ ଠାରୁ ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅଛନ୍ତି। ଏହା ବ୍ୟତୀତ ରାହୁ ଆପଣଙ୍କର ରାଶିରେ ଅଛନ୍ତି, ଶନି ମଧ୍ୟ ଆପଣଙ୍କ ରାଶିରେ ଅଛନ୍ତି। ଶନି ଏବଂ ରାହୁ ଏକତ୍ର ହେବା କାରଣରୁ ଶ୍ରାପିତ ଦୋଷର ନିର୍ମାଣ ହେଉଛି। ତେଣୁ ଆପଣଙ୍କୁ ସର୍ବପ୍ରଥମେ ମୁଣ୍ଡ ବିନ୍ଧା ପ୍ରତି ସତର୍କ ରହିବାର ଅଛି। ଆପଣଙ୍କୁ ଓଭର ଥିଙ୍କିଂ କରିବାର ନାହିଁ କିମ୍ବା ଅଯଥା କଥାକୁ ନେଇକି ମାଇଣ୍ଡକୁ ଅଧିକ ପ୍ରେସର ଦେବାର ମଧ୍ୟ ନାହିଁ। ଯଦି ଆପଣ ଏପରି କରନ୍ତି, ତ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେବ। ଦ୍ୱିତୀୟରେ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତ ଥଣ୍ଡା, କାଶ, ଜ୍ୱର ଏଭଳି ସମସ୍ୟାରେ ଆପଣ ପଡ଼ିପାରନ୍ତି, କାରଣ ଯେହେତୁ ଆପଣଙ୍କର ଚନ୍ଦ୍ରମା ଉପରେ ପାଞ୍ଚଟି ଗ୍ରହ ଚଳନ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଅଛି। ଆପଣଙ୍କ ଖାଇବା ପିଇବାକୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାର ଅଛି। ବାହାର ଖାଇବାକୁ ସମ୍ପୂର୍ଣ୍ଣ ରୂପରେ ଆଭଏଡ କରିବାର ଅଛି। ଇନଫେକ୍ସନ, ଆଲର୍ଜି ଏସବୁ ପ୍ରତି ମଧ୍ୟ ଆପଣଙ୍କୁ ସତର୍କ ରହିବାର ଅଛି। ସେମିତି କିଛି ମେଜର ଇସ୍ୟୁ ନହେଲେ ମଧ୍ୟ ଏଭଳି ଛୋଟ ଛୋଟ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଆପଣଙ୍କର ଦେଖାଦେବ। ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ତ ବନ୍ଧୁମାନେ, ଏଥିପାଇଁ ଆପଣ ପ୍ରତିକାର ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ତ ପ୍ରତିକାର ଆମେ ଭିଡିଓ ଶେଷରେ ଜାଣିବା। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏପ୍ରିଲ 2025ରେ। ତ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତେବେ ବନ୍ଧୁମାନେ, ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଆମେ ଯଦି ଏପ୍ରିଲ ମାସରେ ଆପଣଙ୍କର ପାଠପଢ଼ାର କଥା କହିବା, ତ ଆପଣଙ୍କର ପାଠପଢ଼ା ଭଲ ରହିବ, କାରଣ ଆପଣଙ୍କର ପ୍ରଥମ ଭାବରେ ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର କ୍ୟାଚିଂ ପାୱାର ଭଲ ରହିବ, ଆପଣଙ୍କ ମଧ୍ୟରେ ଇଣ୍ଟେଲିଜେନ୍ସି ରହିବ, ମାଇଣ୍ଡ ସାର୍ପ ହେବ ଏବଂ ପାଠପଢ଼ାକୁ ନେଇକି ଆପଣଙ୍କ ମନକୁ ଅନେକ ଆଇଡିଆ ମଧ୍ୟ ଆସିବ, ସେସବୁକୁ ଆପଣ କାର୍ଯ୍ୟକାରୀ ମଧ୍ୟ କରିପାରିବେ। ତେବେ ଆପଣଙ୍କ ରାଶିରେ ଯେହେତୁ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଛି, ଆପଣଙ୍କ ଚନ୍ଦ୍ରମାଙ୍କ ଉପରେ ଶନିଦେବ ବିରାଜମାନ ଅଛନ୍ତି, ତ ଏହା ଫଳରେ ଆପଣଙ୍କର ଓଭର ଥିଙ୍କିଂ ଆସିବ ଏବଂ ଆପଣ ଅଧିକ ଭାବିବାକୁ ମଧ୍ୟ ଲାଗିବେ। ତେବେ ଏସବୁକୁ ଆପଣଙ୍କୁ ଆଭଏଡ କରିବାର ଅଛି। ଯଦି ଏପ୍ରିଲ ମାସରେ ଆପଣଙ୍କର କୌଣସି ଏକ୍ଜାମ ଅଛି, ତ 14, 15 ଏପ୍ରିଲ ପରେ ଆପଣଙ୍କ ପାଇଁ ଏକ୍ଜାମ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏପ୍ରିଲ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ, ଆପଣଙ୍କ ସନ୍ତାନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ବନ୍ଧୁମାନେ, ପ୍ରେମ ଜୀବନ ତ ଆପଣଙ୍କର ଭଲ ରହିଛି, କିନ୍ତୁ ଆପଣଙ୍କର ପ୍ରଥମ ଭାବରେ ଶନି, ରାହୁ ଏବଂ ବୁଧ ଏକତ୍ର ଅଛନ୍ତି। ତେବେ ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ଆପଣଙ୍କ ମଧ୍ୟରେ ଅତ୍ୟଧିକ ଜିଦ୍ଦି ସ୍ୱଭାବ ଦେଖାଦେବ। ସୂର୍ଯ୍ୟ ମଧ୍ୟ ଯେହେତୁ ପ୍ରଥମ ଭାବରେ ଅଛନ୍ତି, ଆପଣଙ୍କ ମଧ୍ୟରେ ଆଗ୍ରେସନ ଆସିବ। ତ ଆପଣ ଯଦି ନିଜ କ୍ରୋଧ ଉପରେ, ଜିଦ୍ଦି ଉପରେ ନିୟନ୍ତ୍ରଣ ରକ୍ଷା ନ କରନ୍ତି, ତ ଏହାର ଦୁଷ୍ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ। ତ ଆପଣଙ୍କ ଉପରେ ହିଁ ନିର୍ଭର କରେ ଯେ ଆପଣ ଆପଣଙ୍କର ପ୍ରେମ ଜୀବନକୁ କିପରି ଭାବରେ ରଖିପାରିବେ। ଆପଣ ଯଦି ନିଜର କ୍ରୋଧ ଉପରେ, ନିଜର ଜିଦ୍ଦି ଉପରେ ନିୟନ୍ତ୍ରଣ ରକ୍ଷା ନ କରନ୍ତି, ତ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଆସିବ। ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ତ ଆପଣ କେବଳ ନିଜର କ୍ରୋଧ ଏବଂ ଜିଦ୍ଦିକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କର ପ୍ରେମ ଜୀବନ ଏପ୍ରିଲ ମାସରେ 70ରୁ 80% ଭଲ ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏପ୍ରିଲ 2025ରେ। ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କ ସପ୍ତମ ଭାବରେ ଦୀର୍ଘ ଦିନ ହେବ କେତୁ ବିରାଜମାନ ଅଛନ୍ତି। ତ 18 ମଇକୁ କେତୁ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ତେବେ ସପ୍ତମ ଭାବର ଅଧିପତି ବୁଧ ଆପଣଙ୍କର ପ୍ରଥମ ଭାବରେ ରହି ସପ୍ତମ ଭାବକୁ ଦେଖୁଛନ୍ତି, ଯାହା ଫଳରେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ମାତ୍ର କେତୁ ମଧ୍ୟ ତାଙ୍କର ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପକାଇବେ, ଯାହା ଫଳରେ ଆପଣଙ୍କର ବୈବାହିକ ଜୀବନ ଯେତେ ଭଲ ରହିଲେ ମଧ୍ୟ ଆପଣଙ୍କ ମଧ୍ୟରେ ଡିସାଟିସ୍ଫାକ୍ସନ ଦେଖାଦେବ। ଯେହେତୁ କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ, ତ ସେ ଆପଣଙ୍କୁ ଅସନ୍ତୁଷ୍ଟି ପ୍ରଦାନ କରିବେ। ଆପଣଙ୍କ ମଧ୍ୟରେ ସବୁ ଠିକ୍ ଥିଲା ପରେ ମଧ୍ୟ ଆପଣଙ୍କ ମଧ୍ୟରେ ବୈଚାରିକ ମତଭେଦ ଦେଖାଦେବ, ଡିସାଟିସ୍ଫାକ୍ସନ ଦେଖାଦେବ। ତେବେ ଏପ୍ରିଲ ମାସରେ କିନ୍ତୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ବୈବାହିକ ଜୀବନ ଭଲ ରହିବ, ଯେହେତୁ ବୁଧଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ରହୁଛି ଏବଂ ଏମିତିରେ ବି 18 ମଇକୁ କେତୁ ସପ୍ତମ ଭାବରୁ ବାହାରି ଯିବେ। ତ ଏହାପରେ ଆପଣ ନିଜର ବୈବାହିକ ଜୀବନରେ ବେଟରମେଣ୍ଟ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଆଲୋଚନା କରିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏପ୍ରିଲ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର, ତ ଆପଣଙ୍କ ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ 5 ଏପ୍ରିଲକୁ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ତ ଭାଗ୍ୟ ଆପଣଙ୍କର ଏପ୍ରିଲ ମାସରେ ବହୁତ ଭଲ ରହିବ। ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ଭାବ ଉପରେ ରହୁଛି। ତ ଭାଗ୍ୟ ସମ୍ବନ୍ଧିତ ଯେଉଁ ବି କାର୍ଯ୍ୟ ଆପଣ ଏହି ଏପ୍ରିଲ ମାସରେ କରିବାକୁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। ଯଦି ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ସେସବୁ ପ୍ରତ୍ୟେକ କାର୍ଯ୍ୟ ଆପଣ ଏପ୍ରିଲ ମାସରେ କରିପାରିବେ। ଏସବୁରେ ଆପଣଙ୍କୁ ସଫଳତା ମିଳିବ। ତେବେ 14 ଏପ୍ରିଲ ପରେ ଏସବୁ ପାଇଁ ସମୟ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ, କାର୍ଯ୍ୟକ୍ଷେତ୍ର କିପରି ରହିବ ଏପ୍ରିଲ 2025ରେ। ତ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ 15 ମଇକୁ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ। ତ 15 ମଇ ପରେ ଆପଣଙ୍କର କ୍ୟାରିୟରରେ ଆପଣ ବହୁତ ଅଧିକ ବେଟରମେଣ୍ଟ ଦେଖିବାକୁ ପାଇବେ, ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ଚଳନ କରି ଆପଣଙ୍କର ଦଶମ ଭାବକୁ ଦେଖିବେ, ସେତେବେଳେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟରରେ ଆପଣ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବେ। ତ ଏପ୍ରିଲ ମାସର କଥା ଯଦି କହିବା, ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ଶନି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଶନି ସାଢେ ସାତିର ଦ୍ୱିତୀୟ ଚରଣ ଚାଲୁଛି। ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହୁଛି ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ହିଁ ରହିବ, ଯାହାଫଳରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ। ଆପଣ ନିଜର କ୍ୟାରିୟରରେ ଏକ୍ସପ୍ଲୋର କରିବେ, ନୂଆ ନୂଆ ଆପଣ ଅଲଗା କିଛି ଶିଖିବାର ମଧ୍ୟ ଚେଷ୍ଟା କରିବେ। ଆପଣ ନିଜ କ୍ୟାରିୟରରେ ଅନେକ ନୂଆ ନୂଆ ଲୋକଙ୍କ ସହିତ ମଧ୍ୟ ମିଶିବାକୁ ଲାଗିବେ ଏବଂ ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଦଶମ ଭାବ ଉପରେ ରହିବ, ଅର୍ଥାତ୍ ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ବଢିବ, ଆପଣଙ୍କ ମଧ୍ୟରେ ଜ୍ଞାନ ବଢିବ, ଆପଣ ନିଜ କ୍ୟାରିୟରରେ ଷ୍ଟେବଲ ହୋଇପାରିବେ। ତେବେ ଏପ୍ରିଲ ମାସରେ ଆପଣଙ୍କର କ୍ୟାରିୟର 60ରୁ 70% ଭଲ ରହିବ, ଆଉ ଯେଉଁ 30% ରହିଲା, ତ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ ଏବଂ ଶନି ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଥିବା ହେତୁ ଆପଣଙ୍କ ମଧ୍ୟରେ ଓଭର ଥିଙ୍କିଂ ଦେଖାଦେବ, ମନ ଭିତରକୁ ଅନେକ ପ୍ରକାରର ଶଙ୍କା ମଧ୍ୟ ଆସିବ। ତେବେ ଏସବୁକୁ ଆପଣ ଯେତେ ପାରିବେ ଆଭଏଡ କରନ୍ତୁ, ଷ୍ଟ୍ରେସ୍ ଠାରୁ ଦୂରେଇ ରୁହନ୍ତୁ। ଯାହା ବି କାମ ଆପଣଙ୍କୁ ମିଳୁଛି ତାକୁ ଆପଣ କରିବାକୁ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ଆପଣ ଯେଉଁ ପରିଶ୍ରମ କରୁଛନ୍ତି ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ ପ୍ରାପ୍ତି ହେବ। ବିଜନେସର କଥା ଯଦି କହିବା, ତ ବିଜନେସ କିନ୍ତୁ ଏପ୍ରିଲ ମାସରେ ଆପଣଙ୍କର ସର୍ବଶ୍ରେଷ୍ଠ ରହିବ, ବହୁତ ଭଲ ରହିବ, କାରଣ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ଅଛନ୍ତି। ତ ଆପଣଙ୍କର ଡେଲି ଇନକମ ବଢିବ ଏବଂ ବିଜନେସରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ତେବେ ଯେହେତୁ ଆପଣଙ୍କର ଶନି ସାଢେ ସାତି ଚାଲିଛି, ତ ଆପଣ ନିଜ ସହିତ ନିଜ ପରିବାରର ମଧ୍ୟ ଧ୍ୟାନ ରଖନ୍ତୁ। ଅଧିକ ଚିନ୍ତା କରନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ନିଜର ବାଣୀ ଉପରେ ମଧ୍ୟ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ ଯେତେ ପାରିବେ ଆର୍ଗୁମେଣ୍ଟ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ, ଅର୍ଥାତ୍ ଆପଣ ଯେତେ ପାରିବେ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ ଯେତେ ପାରିବେ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ନିଜର ସାମର୍ଥ୍ୟ ଅନୁସାରେ ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଉପରୁ ଶନିଦେବଙ୍କର ଦୁଷ୍ପ୍ରଭାବ କିଛି ମାତ୍ରାରେ କମ୍ ହୋଇପାରିବ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହେବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।